ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ। ରଞ୍ଜନ ପାର୍ବତୀକୁ ଟାଣି ଆଣିବ ଆଉ ତା ବାପାଙ୍କ ପାଖରେ କହିବ ସମ୍ଭାଳିବାକୁ। ରଞ୍ଜନ କହିବ ଆଜି ସବୁକିଛି ଲସ୍ କରିଦେଲା, ସବୁକିଛି। ଜାଣିଛୁ ସେଠି ଯାଇ କଣ କହିଲା? ସେଠି ଯାଇ କହିଲା ଯେ ଏ ମୋ ସ୍ତ୍ରୀ ନୁହେଁ। ଆଉ କେତେଥର କହିବି ଏଇ ସବୁ ଡ୍ରାମା ବନ୍ଦ କରିବାକୁ। ତାପରେ ପାର୍ବତୀ କହିବ ଯେ ପର୍ଯ୍ୟନ୍ତ ମୋ ସବୁ କଥା କିଛି ମନେ ପଡିଛିନି ସେ ପର୍ଯ୍ୟନ୍ତ ମୁଁ ତତେ ମୋ ସ୍ୱାମୀ ବୋଲି ଭାବି ନେଇ ପାରିବିନି। ପାର୍ବତୀଙ୍କ ବାପା କହିବେ ହେଲେ ପାର୍ବତୀ। ତାପରେ ପାର୍ବତୀ କହିବେ ନାଇଁ ବାପା ନାଇଁ, ମୁଁ ସ୍ଥିର କରି ସାରିଛି। ତମେ ୟାକୁ ଜଇଁ ବୋଲି ମାନି ନେଇ ପାର ହେଲେ ମୁଁ ଆଉ ତାଙ୍କ ବାପାକୁ ହାତ ଯୋଡ଼ି ପ୍ଲିଜ ବାପା ମତେ କ୍ଷମା କରିଦବ। ମତେ ଏବେ କିଛି ସମୟ ଦିଅ ସବୁ କିଛି ମନେ ପକେଇବାକୁ। ତାପରେ ମୁଁ ନିଜେ ସେ ଜମିକୁ ବିକିଦେବି। ସେଠୁ ଚାଲିଯିବେ ପାର୍ବତୀ ଆଉ ଶୋଇଥିବେ। ତାପରେ ଶୋଇଥିବା ସମୟରେ ପାର୍ବତୀକୁ କିଏ ଜଣେ ମାରିବାକୁ ଆସିବ ଏମିତି ସ୍ୱପ୍ନ ଦେଖିବେ ରାମ। ରାମ ଜୋରରେ ଚିଲେଇ କହିବେ ଚିକି। ତାପରେ ଯଶୋଦା ଦେବୀ ଆସିଯିବେ ଆଉ ରାମକୁ ପାଣି ଦେଇ କହିବେ ରାମ ତମେ ତମ ଜୀବନରେ ଆଗକୁ ବଢ। ଚୁମ୍କିଠୁ ଅଧିକ ଭଲ ପାଉଥିବା ଝିଅ ଆଉ ତମକୁ କେହି ମିଳିବେନି। ମୋ ଚିକି ପରି ତମକୁ ସେ ତା ଜୀବନର ସବୁ କିଛି ମାନି ନେଇଛି। ତମେ ତା ସହିତ ନୂଆ ଜୀବନ ଆରମ୍ଭ କର। ଆଶା କରିଛି ଆଜିର ଏହି ଏପିସୋଡ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହୁଛି ଜୟ ଜଗନ୍ନାଥ।